सभक्ता देशकु करंती सशक्ता युवक प्रणोरे भरंती साहस माटीर नारीकु दियंती विश्वास पूर्व भारतर विकास पाई तो बार बार ओडिशा को आगमन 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 से आजीर चाणक्य ଭାରତର ସ୍ୱପ୍ନ ନେଇ ନୂଆ ଏକ ମନ୍ତ୍ର ସେ ଦେଲେ ଶୁଣେଇ ନୂଆ ଏକ ସୂତ୍ର ସେ ଦେଲେ ଶିଖେଇ ତିନିଶହ ସତୁରି ଧାରା ଦେଲେ ଉଠେଇ ଆମ ଓଡ଼ିଶାର ବିକାଶ ପାଇଁ ବାରମ୍ବାର ଆମ ପାଇଁ ଆସନ୍ତି ଧାଇ ଆମ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଓଡ଼ିଶା ବିଜେପି କୁ ନେଲେ ଆଗେଇ ତାଙ୍କ ରାଜନୀତି ତାଙ୍କ ରଣନୀତି ସବୁବେଳେ ନୂଆ ଏକ ଆକର୍ଷଣ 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 ସେ ଆଜିର ଚାଣକ୍ୟ ଅମିତ ଶାହା ଅମିତ ଶାହା ୱେଲକମ୍ ୱେଲକମ୍ ସୁସ୍ୱାଗତମ୍ ଅମିତ ଶାହା ଅମିତ ହାରିବାର କଥା କେବେ କୁହନ୍ତି ନାହିଁ ପଛ ଘୁଞ୍ଚା ଜାତ କରେ ଲେଖା ତ ନାହିଁ ମାଟି ପାଇଁ ଦେଶ ପାଇଁ ତାଙ୍କ ଲଢେଇ ବିରୋଧୀ ଚୁପ୍ ରହେ କିଛି ନ କହି ରାଜନୀତି କରନ୍ତି ସେ ରାଜନେତା ଖୋଜୁଥାନ୍ତି ନୂଆ ଦିଗ ନୂଆ ରାସ୍ତା ଓଡ଼ିଆଙ୍କ ପାଇଁ ତାଙ୍କ ଉଦାରତା ଓଡ଼ିଶାକୁ ଆଗେ ନେବେ ଅଛି ଦକ୍ଷତା ଓଡ଼ିଆଙ୍କୁ ପରା ଭଲସେ ପାଆନ୍ତି ଓଡ଼ିଶାରେ ତାଙ୍କ ମନ ପ୍ରାଣ ମନ ପ୍ରାଣ ମନ ପ୍ରାଣ ସେ ଆଜିର ଚାଣକ୍ୟ